ନମସ୍କାର। ଆଜିର ଏହି ବ୍ୟସ୍ତବହୁଳ ଜୀବନରେ ସମସ୍ତେ ସଫଳତା ପାଇବା ପାଇଁ ଚାହାନ୍ତି ଏବଂ କଠିନ ପରିଶ୍ରମ ପରେ ମଧ୍ୟ ସଫଳତା ମିଳିନଥାଏ। ଏହାର ଅର୍ଥ ନୁହେଁ କି ସେମାନଙ୍କ ପରିଶ୍ରମରେ କିଛି କମ୍ ରହିଅଛି। ଜୀବନରେ ସଫଳତା ପାଇବା ପାଇଁ ହେଲେ ମଣିଷକୁ ଉର୍ଜାବାନ ଏବଂ ସୁସ୍ଥ ହେବା ଆବଶ୍ୟକ। ଯଦି ଆପଣଙ୍କ ଭିତରେ ଉର୍ଜା ଭରପୁର ଏବଂ ଆପଣଙ୍କର କାର୍ଯ୍ୟ କରିବାର କ୍ଷମତା ଯଦି ଅଧିକା ଅଛି, ତେବେ ସଫଳତା ଆପଣଙ୍କର ପାଦ ଛୁଇଁବ। ଏହା ପାଇଁ କିଛି ବାସ୍ତୁ ଉପାୟ ଅଛି, ତାହା ଆପଣ କରିପାରିବେ ଏବଂ ଜୀବନରେ ସଫଳତା ପ୍ରାପ୍ତ କରିପାରିବେ। ବେଶୀ ଦେରି ନ କରି ଆଜିର ପଞ୍ଜିକା ବିଷୟରେ ମୁଁ କହିଦେଉଛି। ଆଜି ହେଉଛି 4 ଡିସେମ୍ବର 2022 ଦିନ ରବିବାର, ବିଚ୍ଛା 19 ଦିନ, ମାର୍ଗଶୀର 13 ଦିନ, ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି, ନକ୍ଷତ୍ର ରେବତୀ। ଆଜିର ଚନ୍ଦ୍ର ରାଶି ହେଉଛି ମୀନ, ମେଷ ରାଶିର ଘାତବାର। ଆଜିର ଅମୃତକାଳର ସମୟ ସକାଳ 7:46 ଆରମ୍ଭ ହୋଇ ସକାଳ 9:45 ଏବଂ ପୁଣି ଦିନବେଳା 12:32 ଆରମ୍ଭ ହୋଇ ଦିନବେଳା 3:19। ମହେନ୍ଦ୍ର କାଳର ସମୟ ଦିନବେଳା 4:01 ଆରମ୍ଭ ହୋଇ ଦିନବେଳା 4:42। ଆଜିର ରାହୁକାଳର ସମୟ ଦିନବେଳା 4:06 ଆରମ୍ଭ ହୋଇ ସନ୍ଧ୍ୟା 5:24। ଆଜିର ସୂର୍ଯ୍ୟ ଉଦୟର ସମୟ ସକାଳ 6:08 ଏବଂ ସୂର୍ଯ୍ୟ ଅସ୍ତର ସମୟ ସନ୍ଧ୍ୟା 5:06।
ଏବେ ଆସନ୍ତୁ ଜାଣିବା ସେହି ବାସ୍ତୁ ଉପାୟ ଯାହା କରିବା ଦ୍ୱାରା ଜୀବନରେ ସଫଳତା ପ୍ରାପ୍ତ କରିପାରିବେ। ଏକ ଦୌଡ଼ୁଥିବା ସାତଟି ଘୋଡ଼ା ଓ ତା ସହିତ ସୂର୍ଯ୍ୟ ଥିବା ଫଟୋ ଆଣିବେ। ଏହି ଫଟୋକୁ ପୂର୍ବ ଦିଗରେ ଲଗାଇବେ। ଏହାଦ୍ୱାରା ଆପଣଙ୍କ ଘରେ ଉର୍ଜାର ସ୍ରୋତ ପ୍ରଭାବିତ ହେବ ଏବଂ ସୁସ୍ଥ ପରିବେଶ ସୃଷ୍ଟି ହେବ। ଏହାଦ୍ୱାରା ଆପଣ ପ୍ରଫୁଲ୍ଲିତ ରହିବା ସହିତ କାର୍ଯ୍ୟ କରିବା ପାଇଁ ତତ୍ପର ହେବେ ଏବଂ ସଫଳତା ପ୍ରାପ୍ତ କରିପାରିବେ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।